ଅସନ୍ତୁଷ୍ଟ ପିଲାମାନଙ୍କ ପାଇଁ 30 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ପ୍ରଶ୍ନ ଉଠୁଛି ବହୁତ ସାରା ପିଲାଙ୍କୁ ଯେଉଁ କନଫ୍ୟୁଜନ୍ କରାଉଛନ୍ତି କି ସାର୍ ଆମେ ଅସନ୍ତୁଷ୍ଟ ଅଛୁ, ବୋର୍ଡ଼ ଆମ ଉପରେ ରାଗ ରଖିକି କୋଶ୍ଚିନ୍ ଅଧିକ କଷ୍ଟ ପକାଇଦେବନି ତ, ଆମ ଖାତା ଦେଖାରେ କିଛି ବିଭ୍ରାଟ କରେଇବନି ତ। ଦେଖ, ପ୍ରଥମ କଥା ହେଉଛନ୍ତି ଗୁରୁମାନେ ଆପଣଙ୍କର ପରୀକ୍ଷା କରୁଛନ୍ତି। ଗୁରୁ କେବେ ବି ତାଙ୍କ ଶିଷ୍ୟମାନଙ୍କର ତାଙ୍କ ଛାତ୍ରମାନଙ୍କର ଅମଙ୍ଗଳ ଚିନ୍ତା କରିନାହାନ୍ତି କି କେବେ ବି ସ୍ୱପ୍ନରେ ବି କେବେ କେହି ଗୁରୁ ଭାବିନାହାନ୍ତି, ଆଉ ଯେ ଗୁରୁ ବି ଭାବେ ସେ ଗୁରୁ ନୁହେଁ। ତେଣୁ କରିକି ତୁମେମାନେ ନିର୍ଦ୍ୱନ୍ଦ୍ୱରେ ଚାଲ, ତୁମର ଯେଉଁମାନେ ପରୀକ୍ଷା କରେଇବେ ବା ତୁମର ଯେଉଁମାନେ ପରୀକ୍ଷା କରାଉଛନ୍ତି ସେମାନେ ହେଉଛନ୍ତି ତୁମର ଗୁରୁ, ତୁମର ଶିକ୍ଷକ। ତେଣୁ କରିକି ତୁମମାନଙ୍କ ପାଇଁ କଷ୍ଟ କୋଶ୍ଚିନ୍ କିମ୍ବା ତୁମମାନଙ୍କର ଖାତା ଦେଖାରେ କିଛି ତ୍ରୁଟି ଏ କେବେ ବି ଏସା ହେବ ନାହିଁ। ତେଣୁକରି ଆପଣମାନେ ସେହି କଥାକୁ ମାଇଣ୍ଡରେ ଧରିକି ଚାଲନ୍ତୁ। ଆଉ ସବୁଠୁ ବଡ଼ କଥା, ଆଉ ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ଯେଉଁ 30 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ପରୀକ୍ଷା ହେବ, ସବୁଦିନ ପରୀକ୍ଷା ହେବ, ଅର୍ଥାତ୍ କେବଳ ଗଣିତ ପୂର୍ବ ଦିନ ଗୋଟେ ରବିବାର ପଡ଼ୁଛି, ବାକି ସବୁଦିନ ତୁମମାନଙ୍କର ଏକ୍ଜାମ୍ ହେବ। ତ ପିଲାମାନଙ୍କ ପାଇଁ ଗ୍ୟାପ୍ ଆଉ ନାହିଁ। ତେଣୁ କରିକି ଆପଣମାନଙ୍କର ଖାତା ଦେଖା ମଧ୍ୟ 15 ଦିନ ଭିତରେ ବାହାରିଯିବ, ଯେମିତିକି ଆପଣମାନଙ୍କୁ 20 ଅଗଷ୍ଟରୁ 22 ଭିତରେ ତୁମମାନଙ୍କର ରେଜଲ୍ଟ ବାହାରିଯିବ। ତେଣୁ କରିକି ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ କୋର୍ସ ଆରମ୍ଭ କରିନ, ଆରମ୍ଭ କରିଦିଅ, କାରଣ ହାତରେ ଆଉ ଖୁବ୍ କମ୍ ସମୟ ଅଛି। ମୁଁ କାଲିରେ ତୁମମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼୍ କରିବି, ଯେଉଁ କୋଶ୍ଚିନ୍ ତୁମମାନଙ୍କର ପରୀକ୍ଷାରେ 100% ଆସିବ। ତ ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ନିର୍ମଳ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର, ବହୁତ ମାତ୍ରାରେ ସେୟାର୍ କରିକି ନିଜ ସାଙ୍ଗମାନଙ୍କୁ ଜଣାଇ ଦିଅ। ଯେଉଁ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି ସବୁ ପିଲାମାନେ ଏଇଟାକୁ ପ୍ରିପାରେସନ୍ କର, ମୁଁ ବି ଜିତିବି ଏବଂ ମୁଁ 95%ରୁ ଅଧିକ ମାର୍କ ରଖିବି। ଏଇ ଯେଉଁ ଆମର ନାରା ଆମେ ଦେଇଛୁ, ଏଇ ନାରା ଯେମିତି ସବୁ ପିଲାଙ୍କର କାନରେ ଗୁଞ୍ଜରିତ ହେବା ଦରକାର, ଆଉ ସବୁ ପିଲା ଏଇ ନାରା କହିବେ କି ହଁ ମୁଁ ବି ହେବି ମାଟ୍ରିକ୍ ଟପର। ତ ଆଉ ଡେରି କାହିଁକି, ଚାଲନ୍ତୁ ଆମେ ଏକ ସାଙ୍ଗରେ ପଢ଼ିବା, ଆଉ ଏକା ସାଙ୍ଗରେ କହିବା ମୁଁ ବି ମାଟ୍ରିକ୍ ଟପର ହେବି, 95%ରୁ ଅଧିକ ମାର୍କ ମୁଁ ମାଟ୍ରିକ୍ ପରୀକ୍ଷାରେ ରଖିବି।